ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ରେସିପି ନେଇକି ଆସିନି। ଆପଣମାନେ ଥମ୍ନାଲ ଦେଖି ଜାଣିନେଇଥିବେ ଯେ ମୁଁ ଆପଣମାନଙ୍କ ପାଇଁ ଆଜି କେଉଁ ଭିଡ଼ିଓ ନେଇକି ଆସିଛି। ଏ ଭିଡ଼ିଓଟି ଏଇଥିପାଇଁ କଲି ଯେ ମୋତେ ବହୁତ ଭଲ ଲାଗିଲା ଦେଖିକି, ଭାବିଲି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ଲାଇକ୍ କରିବେ ଆଉ ସେୟାର୍ କରିବେ, କମେଣ୍ଟ କରିବେ, କିନ୍ତୁ ସମସ୍ତେ କିନ୍ତୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେବେ। ସବସ୍କ୍ରାଇବ୍ କଲେ ଯେତେବେଳେ ବି ମୁଁ ଆଗକୁ ଭିଡ଼ିଓ ଅପଲୋଡ଼୍ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ ରେସିପି ଭିଡ଼ିଓ ସହ। ଏହି ପ୍ରକାର ବହୁତ ଗୁଡ଼ିଏ ଭିଡ଼ିଓ ଦେଖିପାରିବେ। ଆପଣମାନେ ଜାଣିଥିବେ ଏବେ ବର୍ଷା ସିଜିନ୍ ହେଉଛି, ବର୍ଷା ପ୍ରବଳ ହେଉଛି, ଆପଣ ନିହାତି ଭାବେ ଜାଣିଥିବେ। ତ ଏଇ ସମୟରେ ପ୍ରବଳ ମାତ୍ରାରେ ଏଇ ଯେଉଁ କଙ୍କଡ଼ା ହୋଇଥାଏ, ତ ଯେଉଁମାନଙ୍କୁ ଏଇ କଙ୍କଡ଼ାଟି ଭଲ ଲାଗେ ଲାଇକ୍ ତ ନିହାତି କରିବେ, କମେଣ୍ଟ କରିବେ, କିନ୍ତୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଉ ଦେଖନ୍ତୁ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, କିଛି କଥା ନାହିଁ, ଆରମ୍ଭରୁ ଶେଷ ଯାଏଁ ଏତିକି ହିଁ ଅଛି, ଆଉ କିଛି ଏଥିରେ ନାହିଁ। ମୁଁ ଏଇ କଙ୍କଡ଼ାମାନଙ୍କ ସହ ଲାଗିଛି ଆଉ ଦେଖାଉଛି କେତେ କଙ୍କଡ଼ା ଆମର ଧରାହୋଇଥିଲା। ଏଇଟା ରାତିରେ ଧରାହୋଇଛି, ବର୍ଷା ହୋଇଥିଲା କାଲି ପ୍ରବଳ, ତ ବିଲରେ ପାଣି ହୋଇଯାଇଛି, ତ ସେଇଠି ବିଲରେ ଧରାହୋଇଛି। ଏମିତି ରାତିରେ ଟର୍ଚ୍ଚ ଟିପିକି ହାତରେ ଧରାହୋଇଛି, ବହୁତ ମଜା ଲାଗିଲା। ମୁଁ ଧରିତେ ଯାଇନାହିଁ, ଆପଣ ଭାବୁଥିବେ କାଳେ ମୁଁ ଯାଇଥିବି, ତ ସେଥିପାଇଁ ହେଲେ ମୁଁ ଯାଇନାହିଁ। ତ ଘରେ ଲୋକ ଅଛନ୍ତି, ସେମାନେ ଆଣିଥିଲେ, ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ଏଇଥିପାଇଁ ଦେଖିଲି, ମୋତେ ଭଲ ଲାଗିଲା। ଆପଣମାନେ ନିହାତି ଦେଖନ୍ତୁ କଙ୍କଡ଼ା ଗୁଡ଼ିକ କେମିତି ହେଉଛନ୍ତି, ଆଉ ଯେଉଁମାନଙ୍କୁ ତ ଭଲ ଲାଗିବ ନିହାତି ଭାବେ ଖାଇବେ। ଆଉ କିସ କହିବି, ଆପଣମାନଙ୍କ ପାଇଁ ତ ଏ ଭିଡ଼ିଓଟି ଆଣିଲି, ଆଉ କଙ୍କଡ଼ା ରେସିପି ଭିଡ଼ିଓ ମୁଁ ଗୋଟେ ଅପଲୋଡ଼୍ କରିଛି, ଆପଣ ଚାହିଁଲେ ଡେସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେବି, ଦେଖିନେବେ, ଆଉ ଚାହିଁଲେ ବି ଭିଡ଼ିଓ ଯାଇକି ଦେଖିପାରିବେ ଆମ ଚ୍ୟାନେଲ୍ରେ। ଆଉ ଯଦି ମୁଁ କୌଣସି କଙ୍କଡ଼ାକୁ ନେଇକି ନୂଆ ଷ୍ଟାଇଲ୍ର ଭିଡ଼ିଓ କରେ, ତ ନିହାତି ଭାବେ ରାନ୍ଧିତ ଭିଡ଼ିଓ ବନେଇବି ଆଉ ଅପଲୋଡ଼୍ ବି କରିବି। ଆପଣମାନଙ୍କୁ ଏ କଙ୍କଡ଼ା ଗୁଡ଼ିକ କେମିତି ଲାଗୁଛି ନିହାତି ଜଣେଇବେ। ମୋତେ ତ ବହୁତ ଭଲ ଲାଗିଲା, ଖାଇବାକୁ ଯେତେ ଭଲ ଲାଗିବ ଦେଖିବାକୁ ମୋତେ ବହୁତ ଭଲ ଲାଗିଲା, କିନ୍ତୁ ଡର ଲାଗୁଛି ଦେଖିପାରୁଛୁ ସେମାନେ କେମିତି ଚାଲୁଛନ୍ତି, କାମୁଡ଼ି ପକାଇଲେ ବହୁତ କଷ୍ଟ ହୋଇଥାଏ। ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ କେବଳ ଏଇ କଙ୍କଡ଼ା ଅଛି, ଆଉ କିଛି ମୁଁ ଏଥିରେ ଭର୍ତ୍ତି କରିନାହିଁ। ତ ଯେଉଁମାନଙ୍କୁ ଭଲ ଲାଗିବ ଶେଷ ଯାଏଁ ଦେଖିବେ, ଆଉ ଯେଉଁମାନଙ୍କୁ ଭଲ ନ ଲାଗିଲା ତ ତାଙ୍କ ଇଚ୍ଛା। ଆଉ ଆପଣମାନେ ଜାଣିଥିବେ ବର୍ଷା ଦିନରେ ପାଣି ବହୁତ ହୋଇଥାଏ ବିଲରେ, ଡେଇଁବା ପାଇଁ ବହୁତ ବଢ଼ିଆ ଲାଗେ, ଆଉ ମାଛ କଙ୍କଡ଼ା ଏସବୁ ତ ଧରିବା ପାଇଁ ମଜା ଲାଗେ ନିହାତି ଭାବେ। ଧରୁଥିବେ ଯେଉଁମାନେ ବି ଧରୁଥିବେ କମେଣ୍ଟ କରିକି ଜଣାଇବେ କେତେ ମଜା ଲାଗେ ଆପଣମାନଙ୍କୁ। କାଲି ପ୍ରବଳ ବର୍ଷା ହୋଇଥିଲା ନିହାତି ଜାଣିଥିବେ, ତ ବର୍ଷା ଆଗେ ଏତିକି କଙ୍କଡ଼ା ଧରାହୋଇଛି, ଆଉ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଛୋଟିଆ ଭିଡ଼ିଓଟି ବନେଇ ଦେଇଛି ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆ ସାଙ୍ଗକୁ ଆପଣମାନେ ରେସିପି ଭିଡ଼ିଓ ଦେଖିପାରିବେ ଅତି ସହଜ ଅତି ସିମ୍ପୁଲ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର୍ କରିବେ, କମେଣ୍ଟ କରିବେ। ଆଜି ପାଇଁ ଏତିକି, ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟରେ ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।